ଏକ ସମୟର କଥା। ଓଡ଼ିଶାର ଜଗନ୍ନାଥ ଧାମ ପାଖରେ ଥିବା ଗୋटे ଗାଁରେ ଦେବନାଥ ନାମକ ଜଣେ ବିଶିଷ୍ଟ ଗୁରୁ ଥିଲେ ଏବଂ ତାଙ୍କର ଅନେକ ଶିଷ୍ୟ ଥିଲେ। କିନ୍ତୁ ତାଙ୍କ ପାଖରେ ସବୁଠାରୁ ପ୍ରିୟ ଶିଷ୍ୟ ଥିଲା ଶ୍ରୀକାନ୍ତ। ଶ୍ରୀକାନ୍ତ ବହୁତ ମନ ଲଗାଇ ଶିକ୍ଷା ଗ୍ରହଣ କରୁଥିଲା ଏବଂ ତାଙ୍କର କାମ ପ୍ରତି ସଦା ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହୁଅନ୍ତି। ଦିନକ୍ରମେ ଶ୍ରୀକାନ୍ତ ତାଙ୍କ ଗ୍ରାମରେ ପ୍ରସିଦ୍ଧ ହେବାରେ ଲାଗିଲା। ସେ ମାନବିକ ଗୁଣ ଓ ଶିକ୍ଷାରେ ସବୁଠାରୁ ଶ୍ରେଷ୍ଠ ହେଲେ। ଅନ୍ୟ ଶିଷ୍ୟମାନେ ଯେତେବେଳେ ଗୁରୁଙ୍କୁ ପ୍ରଶଂସା କରୁଥିଲେ, ଶ୍ରୀକାନ୍ତ ନିଜକୁ ହୃଦୟରେ ସରଳ ରଖିଥିଲା। ଏହାରି ଭିତରେ ତାଙ୍କର ଗୁରୁ ଦେବନାଥ ଏକ ଦିନ ଶ୍ରୀକାନ୍ତଙ୍କୁ ଏକ ପ୍ରଶ୍ନ କରିବାକୁ ଚିନ୍ତା କଲେ। ଗୁରୁ ଦେବନାଥ ଗୋଟିଏ ଦିନ ଶ୍ରୀକାନ୍ତକୁ ଡାକି କହିଲେ, ତୁମେ ଏବେ ଦେଖିବାକୁ ବହୁତ ଶିକ୍ଷିତ ଓ ସାମର୍ଥ୍ୟଶାଳୀ ଲାଗୁଛ। ଗାଁରେ ସବୁଠାରୁ ପ୍ରସିଦ୍ଧ ହୋଇପାରିଛ, କିନ୍ତୁ ମୁଁ ଚାହୁଁଛି ଯେ ତୁମେ ଆଉ କିଛି ବୃତ୍ତିରେ ପ୍ରବଳ ହେବ। ଏଥିପାଇଁ ତୁମକୁ ଏକ ପରୀକ୍ଷା ଦେବାକୁ ପଡ଼ିବ। ଶ୍ରୀକାନ୍ତ ଗୁରୁଙ୍କ ଆଗରେ ଆଦର ସହ ଜବାବ ଦେଲା, ଆପଣ ଯାହା କହିବେ ତାହା କରିବି ଗୁରୁଜୀ। ଆପଣ ମୋତେ ପରୀକ୍ଷା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ମୋ ପରୀକ୍ଷା ଆରମ୍ଭ କରନ୍ତୁ। ଗୁରୁ କହିଲେ, ତୁମକୁ 2 ଦିନରେ ପାହାଡ଼ ପାଖକୁ ଚାଲିଯିବାକୁ ପଡ଼ିବ। ତୁମେ ଏହାର ଚୂଡ଼ାରେ ଏକ ଦୀପ ନିହାତି ପହଞ୍ଚାଇବାକୁ ପଡ଼ିବ। ଦୀପଟିକୁ ବ୍ୟାପକ ପବନ ଓ ବର୍ଷାରୁ ରକ୍ଷା କରି ମୁହୂର୍ତ୍ତ ଭିତରେ ଚୂଡ଼ାରେ ଥାପିବାକୁ ପଡ଼ିବ। ଶ୍ରୀକାନ୍ତ ଏହା ଶୁଣି ସତର୍କ ହେଲା ଏବଂ ଦୀପଟିକୁ ନେଇ ସବୁ ପ୍ରସ୍ତୁତି କଲା। ପରବର୍ତ୍ତୀ ଦିନ ସକାଳେ ସେ ଯାତ୍ରା ଆରମ୍ଭ କଲା। ଏହା ବହୁତ କଷ୍ଟକର ଯାତ୍ରା ଥିଲା। ଯାତ୍ରା ପଥରେ ବିଶାଳ ବାତ୍ୟା ତାଙ୍କୁ ପ୍ରତିକ୍ଷେପ କରୁଥିଲା, କିନ୍ତୁ ଶ୍ରୀକାନ୍ତ ଆଶା ହାରିଲା ନାହିଁ। ତାଙ୍କର ଲକ୍ଷ୍ୟ ଏକ ଏବଂ ସରଳ ଥିଲା, ପାହାଡ଼ ଚୂଡ଼ାରେ ଦୀପ ଥାପିବା। କିଛି ବେଳ ପରେ ଶ୍ରୀକାନ୍ତ ପାହାଡ଼ର ଶୀର୍ଷ ଉପରେ ପହଞ୍ଚିଲା, କିନ୍ତୁ ତାଙ୍କ ଦୀପ ବିଚ୍ଛିନ୍ନ ହୋଇଯାଇଥିଲା। ମନେ ଭାବିଲା ଯେ ଏହି ପରୀକ୍ଷାରେ ସେ ଅସଫଳ ହେଲେ, କିନ୍ତୁ ତଥାପି ସେ ନିଜେ ପଦକ୍ଷେପରେ ଅଟକିଲା ନାହିଁ। ନିଜର ଚେଷ୍ଟା ଜାରି ରଖିଲା ଏବଂ ଅବଶେଷରେ ମନ୍ତ୍ର ବଳରେ ଆଉ ଦୀପ ଜଳାଇ ତାହାକୁ ପାହାଡ଼ ଚୂଡ଼ାରେ ପହଞ୍ଚାଇଲା। ସେ ବାପୁଣି ପାହାଡ଼ରେ ପହଞ୍ଚି ଦେଖିଲେ, ତାଙ୍କ ଗୁରୁ ଦେବନାଥ ସେଠାରେ ପହଞ୍ଚିଛନ୍ତି ଓ ଅପେକ୍ଷା କରିଛନ୍ତି। ଶ୍ରୀକାନ୍ତ ଆଶ୍ଚର୍ଯ୍ୟ ହେଲା, କାରଣ ତାଙ୍କ ଚେଷ୍ଟା ଏବଂ ସଫଳତା ଦେଖି ଗୁରୁ ସନ୍ତୁଷ୍ଟ ହେବେ ବୋଲି ଭାବିଥିଲା, କିନ୍ତୁ ଗୁରୁ ତାଙ୍କୁ ଏକ ଅସାମାନ୍ୟ ଶିକ୍ଷା ଦେଲେ। ଶ୍ରୀକାନ୍ତଙ୍କୁ ଗୁରୁ କହିଲେ, ତୁମେ ମୋ ଦୀପ ପହଞ୍ଚାଇଛ ନିଶ୍ଚିତ। ଏହି ପରୀକ୍ଷାର ଅର୍ଥ ତୁମର ଶୈଳୀ ଏବଂ ଦୃଢ଼ତାରେ ନିହିତ ଥିଲା। ଜୀବନରେ ଆମେ ସାଧାରଣ କାର୍ଯ୍ୟରେ ଆମେ ସଫଳ ହୋଇଥାଉ, କିନ୍ତୁ ଆମର ମୂଳ କାମ ଆସନ୍ତାକାଲି ପାଇଁ ଛାଡ଼ି ଦିଆଯିବା ଉଚିତ ନୁହେଁ। ଏହି କଷ୍ଟରେ ତୁମେ ନିଜକୁ ପ୍ରମାଣ କରିଛ ଯେ ତୁମେ ନିରନ୍ତର ଚେଷ୍ଟା ଜାରି ରଖିବ। ଏହା ହେଉଛି ସଫଳତାର ଚାବିକାଠି। ଏହାର ଆର୍ଥିକ ନୈତିକତା ହେଉଛି ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସିଥାଉ, ଦୁଃଖ ଏବଂ କଷ୍ଟ ଭିତରେ ମଧ୍ୟ ନିଜ ଆତ୍ମବିଶ୍ୱାସ ଓ ସଂଘର୍ଷ ଜାରି ରଖିବା ଆବଶ୍ୟକ।